ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି କି ଆପଣମାନେ ନିଶ୍ଚିନ୍ତ ଠାକୁରଙ୍କ ଦୟାରୁ ଭଲରେ ଥିବେ। ଏବେ ମୁଁ ଫ୍ରିଜ୍ରୁ ମୋର କଦଳୀ ବାହାର କଲି, କଞ୍ଚା କଦଳୀ। ଆଉ ଏବେ ମୁଁ ନେଉଛି ଭାତ କରିବା ପାଇଁକି ଚାଉଳ। ତାକୁ ମୁଁ ଧୋଇ ନେଉଛି, ଦୁଇଥର ତିନିଥର ମୁଁ ଭଲରେ ଧୋଇ ନେଉଛି। ତାପରେ ମୁଁ ଭାତ ବସେଇ ଦେଉଛି। ଏବେ ମୁଁ ଡାଲି କରିବି, ହରଡ଼ ଡାଲି ଆଜି କରିବି ବୋଲି ଭାବିଛି। ସାଧା ସିମ୍ପଲ୍ ଲଞ୍ଚ ମୁଁ କରିବି। କିଛି ମସଲା ମସଲି ତାମଝାମ ମୁଁ କିଛି କରିବିନି ଆଜି। ମୋ ମନ ହେଇଛି କି ମୁଁ ଆଜି ସାଧା ସିମ୍ପଲ୍ ହିଁ ଖାଇବି। ତ ଆପଣମାନଙ୍କ ସହିତ କଥା ହେବି। ବହୁତ ଭଲ ଲାଗେ ଆପଣମାନଙ୍କ ସହିତ ଏମିତି ଭିଡ଼ିଓ ବନେଇକି କଥା ହେଇ ଖାଇବା ବନେଇଲେ। ଏବେ ମୁଁ ଡାଲି କରିବାକୁ ଯାଉଛି, ତା ସହିତ ମୁଁ କଦଳୀ ଭଜା କରିବି ଆଜି କଞ୍ଚା କଦଳୀରେ। ଆଉ ଆପଣମାନଙ୍କର କ'ଣ ହାଲଚାଲ, କେମିତି କ'ଣ ଅଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣେଇବେ। ଆଜି ଜାଣିଛନ୍ତି କ'ଣ ହେଲା? ମୁଁ ଆଜି ସ୍କୁଲ ସକାଳେ ବାହାରିଲି ଯେତେବେଳେ ମୋ ପୁଅକୁ ଛାଡ଼ିବା ପାଇଁ, ପୁରା ଗଳିରେ ଏମିତି ପାଣି ଭରିଯାଇଛି କି ମୁଁ ଜାଣିନଥିଲି କି ଗଳିରେ ଏମିତି ପାଣି ଭରିଯାଇଛି ବୋଲିକି। ପାଣି ପୁରା ବୁଡ଼ିକି ରହିଛି, ଆଣ୍ଠିଏ ପାଣି ପୁରା ଯେମିତି ହେଇଯାଇଛି। ଆଉ ମୁଁ କ'ଣ କରିଛି, ସ୍କୁଟି ପୁରେଇ ଦେଇଛି ତା ଭିତରେ, ଆଉ ବାହାର କରିପାରୁନି। ପୁଣି ବହୁତ କଷ୍ଟରେ ମୁଁ ବାହାର କରିକି ନେଇକି ଆସିଲି। 8:30 ବାଜିଗଲା ମୋତେ ସ୍କୁଲ ଆଉ ଗୋଟେ ରାସ୍ତାରେ ଯାଇକି ପହଞ୍ଚୁ ପହଞ୍ଚୁ। ମାନେ ଏତେ କଷ୍ଟ ହେଇଛି ମୋତେ ଆଜି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ପାଣିରେ ଫସିଯାଇଛି। ଗାଡ଼ି ଗୋଟେ ଖାଲରେ ପଡ଼ିଯାଇଥିଲା, ମୁଁ ଉଠେଇ ପାରିଲିନି, ବହୁତ କଷ୍ଟ ହେଲା। ଲୋକମାନେ ବି କେହି ହେଲ୍ପ କରିବାକୁ ଆସିଲେନି, ସେଠି କେହି ନଥିଲେ ବି। ବହୁତ ମୁସ୍କିଲରେ ଆଜି ମୋର ଦିନ ଯାଇଛି। କେଜାଣି କାହା ମୁହଁ ଚାହିଁଛି ସକାଳୁ ମୁଁ, ମୋର ଦିନ ହିଁ ପୁରା ଦିନ ଖରାପ ହିଁ ଖରାପ ଯାଇଛି ଖାଲି। ମୋତେ ଇଚ୍ଛା ସେଥିପାଇଁ ଆଜି କିଛି ଭଲରେ ବନେଇବାକୁ କିଛି ମୁଡ଼୍ ହେଉନି, କିଛି ଇଚ୍ଛା ହେଉନି। ତ ଆଜି ଭାବିଲି କି ମୁଁ ସାଧା ସିମ୍ପଲ୍ ଲଞ୍ଚ ହିଁ କରିବି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ମୋତେ ଆସୁ ଆସୁ। ତାପରେ ଆସିବା ରିଟର୍ଣ୍ଣ କରିବା ଟାଇମ୍ରେ ବି ସ୍କୁଲରେ ଛାଡ଼ିକି, ତ ସେତେବେଳେ ରୋଡ଼ ବହୁତ ଜାମ୍ ହେଇଯାଇଥିଲା। ତ ସେତେବେଳେ ମୋତେ ଆସିବାକୁ ପୁରା ଘଣ୍ଟେ ଲାଗିଗଲା। ତ ଏବେ ମୁଁ ଆସିଲା ପରେ ମୋତେ ଭାରି ଟାୟାର୍ଡ଼ ଲାଗିଲା କି ନାଇଁ, ମୁଁ ଭାବିଲି ଆଜି ପୁରା ସାଧା ବନେଇବି। ତ ଆଜି ଭାତ, ଡାଲି, ଖାଲି କଦଳୀ ଭଜା ହିଁ ମୁଁ କରିବି ବୋଲି ଭାବିଲି। ତ ମୁଁ ନେଇ ଆସିଲି ଫ୍ରିଜ୍ରୁ ବାହାର କରି କଦଳୀ। କାଲି ମୁଁ ଅର୍ଡ଼ର କରିଥିଲି ରାତିରେ, ମୋର 3ଟା କଦଳୀ ଆସିଥିଲା। ଆଉ 3ଟା କଦଳୀର ଦାମ ହେଉଛି ଏଠି 50 ଟଙ୍କା। ତ ଆପଣମାନଙ୍କର କ'ଣ କେମିତି ରେଟ୍ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଏବେ ମୁଁ ଡାଲି ବସେଇ ଦେଇଛି, ମୋର ଡାଲି ସିଟି ବାଜିଲାଣି, ଭାତ ବି ସେପଟେ ଫୁଟିଲାଣି। ଏପଟେ ମୁଁ ଜିରା, ଲଙ୍କା ଆଉ ଟିକେ ତେଲ ପକେଇକି, ହଳଦୀ ପକେଇକି କଦଳୀ ପକେଇ ଦେଉଛି। ବାସ୍ ଟିକେ ଲୁଣ ପକେଇକି ତାକୁ ଘୋଡ଼େଇକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଟିକେ ଏମିତି ମଝି ମଝିରେ ତାକୁ ଟିକେ ଓଲଟେଇକି ଚେକ୍ କରୁଥିବି, କାହିଁକି ନା ସେଟା ଜଳି ନ ଯାଉ, ମାନେ ତଳପଟୁ ଲାଗି ନ ଯାଉ। ମୁଁ ଜାଣିଛନ୍ତି ଗୋଟେ ଥର ମୁଁ କ'ଣ କରିଛି, ଏମିତି ବସେଇ ଦେଇଛି, ମୋର ମନେ ନାହିଁ, ମୁଁ ପଳେଇଛି ସିମ୍ କରି, ସେପଟେ ଆସିଲା ବେଳକୁ ଫାଳେ ଫାଳେ ସବୁ ଭଜା ପୋଡ଼ିଗଲାଣି। ତ ମୁଁ ଏବେ ଦେଖନ୍ତୁ ମୋର ଭାତ ହେଇଗଲାଣି। ତ ମୁଁ ଆପଣମାନଙ୍କ ସହିତ କିଛି କିଛି କଥା ମୋର ଯେଉଁ ଅଛି ମୁଁ ସେୟାର କରୁଛି। ତ କ'ଣ କରିବି, ତ ମାନେ ମୋତେ ଭଲ ଲାଗୁଛି ଏସବୁ ମୁଁ କରୁଛି। ଆକ୍ଚୁଆଲି ଏଠି ବହୁତ ଗରମ ହେଉଛି, ରୋଷେଇ ଘରେ ରୋଷେଇ କରିବାକୁ ଜମା ବି ଇଚ୍ଛା ହେଉନି। ତ କାହା କାହାର ଜାଗାରେ, ମାନେ କେଉଁ କେଉଁ ଜାଗାରେ ବର୍ଷା ହେଉଛି, କେଉଁଠୁ କେଉଁଠୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୁଁ ବହୁତ ଖୁସି ହେବି କି ହଁ, ମୋ ଭିଡ଼ିଓ କେଉଁଠି କେଉଁଠି ପହଞ୍ଚି ପାରୁଛି। ତ ଦେଖନ୍ତୁ ଏବେ ମୋର ଭାତ ହେଇଗଲାଣି। ଭାତ ମୁଁ ଗାଳି ଦେଉଛି, ଗାଳିକି ରଖିଦେବି। ତାପରେ ମୁଁ ଯିବି ଯେଉଁ ଡାଲିଟା ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି, ସିଟି ବାହାରି ସାରିଲାଣି, ତ ସେଇଟା ମୁଁ ଏବେ ଛୁଙ୍କ କରିବି। ତ ଆଜି ମୁଁ କିଛି ବେଶୀ ଟମାଟୋ ପିଆଜ କିଛି ପକାଉନି, ବାସ୍ ଖାଲି ଏମିତି ଟିକେ ଜଷ୍ଟ ଘୋରି ନେଉଛି ଡାଲିକୁ। ବାସ୍ ଯେମିତି ଡାଲି ଘୋରି ହେଇଗଲା, ତାପରେ ତେଲ ଗରମ କରିଦେଇକି ସେଥିରେ ଲଙ୍କା ଆଉ ଟିକେ ଫୁଟଣ ପକାଇ ଦେଇକି ବାସ୍ ହେଇଗଲା ମୋର। ସେତିକିରେ ମୁଁ ଏବେ ତଡ଼କା ଲଗେଇଦେବି ଡାଲିରେ। ତାପରେ ମୋର କଦଳୀ ଭଜା ବି ସେପଟେ ହେଇଗଲାଣି, ସିମ୍ରେ ବସେଇ ଦେଇଥିଲି, ଏପଟେ ଭଲରେ ହେଇଗଲାଣି। ବେଶୀ ପୋଡ଼ ପୋଡ଼ କଲେ ପୋଡ଼ିଗଲା ଭଳିଆ ଲାଗିଲେ ମୋ ପୁଅ ଖାଇବନି, ତ ସେଥିପାଇଁ ମୁଁ ଏମିତି ବାସ୍ ଭାଜୁଛି। କାହା କାହା ଘରେ ମୁଁ ଜାଣିଛି କି ପୋଡ଼ିଗଲା ଭଳିଆ ଭଜା, ମାନେ ପୋଡ଼ ପୋଡ଼ ହେଲେ ଟିକେ ଭଲ ଲାଗେ। ଏବେ ମୋର ସାଧା ସିମ୍ପଲ୍ ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।